ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜିର ଟପିକ୍ ହେଉଛି କାଲି ପାଇଁ ଯେଉଁ ଏକ୍ଜାମ୍ର ପ୍ରିପାରେସନ୍। କାଲି ଏକ୍ଜାମ୍ କେଉଁଠି ହେବ ଆଉ କେମିତି ହେବ। ମୁଁ ଏଇଟା ଭିଡ଼ିଓ କରିବା ଲେଟ୍ ହେଇଗଲା, because ମୁଁ ଟିକେ ଆଜି ଡ୍ୟୁଟିରେ ବ୍ୟସ୍ତ ରହିଗଲି। ଆଜି ଟିକେ କାମ ରହିଗଲା, ତ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। ତ ମୁଁ କାଲିର ଇନଫର୍ମେସନ୍ଟା ଦେବି। କାଲିର ଇନଫର୍ମେସନ୍ଟା ହେଉଛି କ'ଣ ନା, କାଲିର ଏକ୍ଜାମ୍ଟା କେଉଁଠି ହେବ, ଏକ୍ଜାମ୍ଟା କେଉଁଠି ହେବ। ପିଲାଙ୍କର ମନରେ ଡାଉଟ୍ ଯେ ଯେମିତି ହେଲା ଫାର୍ଷ୍ଟ ଡେ ରନିଂରେ, ଯେମିତି ହେଲା ଗ୍ରାଉଣ୍ଡରେ, ଯେଉଁ ସରି, ଯେମିତି ହେଲା ରୋଡ଼ରେ, ରୋଡ଼ରେ ହେବ ନା ଗ୍ରାଉଣ୍ଡରେ ହେବ? 200 ମିଟର ସର୍କଲଟା କେମିତି କରିଥିବ, ସୁବିଧା ହେବ କି ସୁବିଧା ହେବନି? ତ 36 ସେକେଣ୍ଡ ଆମେ କ୍ଲିୟର କରିପାରିବା କି ନାହିଁ, ଆ ଉପରେ ସମସ୍ତଙ୍କ ଡାଉଟ୍ ଥିଲା। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଫାଷ୍ଟ କ'ଣ ହେଲା ନା, ଆମର ଏକ୍ଜାମ୍ ସ୍କେଡ୍ୟୁଲ୍ ଛୋଟ ଦେଖନ୍ତୁ। 25, 26 ଆମର ଦୁଇଟା ଆଗ ହେଇଗଲା କ'ଣ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ଆଜି ପାଖାପାଖି, କାଲି ଆମର ସବୁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ସବୁ ପରେ ସରିଯାଇଥିଲା। ଆଜି ପାଖାପାଖି କେତେ, ପାଞ୍ଚ କି ଛଅ ଜଣ ଆସିଥିଲେ ଆଜି ବା ଯାହା ବଳିଥିଲେ ସେଇ କଲେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଜି। ପରେ 27 ତାରିଖ ମାନେ କାଲି, କାଲି ହେଉଛି ସେଇ ବି ଅଛି। କାଲି ଯଦି ଯେଉଁ ପିଲା ଯିଏ ରହିଯାଇଛି, ଦେଇନି, ସେ ଚାହିଁଲେ କାଲି ବି ଦେଇପାରିବ, କିଛି ନାହିଁ। ଯେଉଁ ପିଲାଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ନେଇଛନ୍ତି, ଯିଏ ସିଲେକ୍ସନ୍ ନାଁ ଲିଷ୍ଟ ଅଛି, ସେ ଚାହିଁଲେ କାଲି ବି ସକାଳେ ଆସିକରି ନିଜ ନାଁ ଲିଷ୍ଟ ବି 10ଟା ଭିତରେ ଆସି ଦେଇପାରିବ। କିଛି ଅସୁବିଧା ନାହିଁ। ଆସିବ, ଦେଖା କରିବ ଆଉ ନିଜର ଆଡ଼ମିଟ୍ କାର୍ଡ଼, ପରିଚୟ ପତ୍ର ଯାହା ସହିତ ଆଣିକି ଆସିବ, ଆଣିକି ଆସିବ। ଚାହିଁଲେ ଫିଜିକାଲ୍ ଦେଇପାରିବ। ତାପରେ କ'ଣ ହେଲା? 27 ତାରିଖ 3 ଦିନ ଟାଇମ୍ ଦେଇଥିଲା ନା। ତାପରେ ପୁଣି ଅଛି 27/2ରୁ 28/2 ତାରିଖ ଯାଇ କ'ଣ ଅଛି ନା, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ଜେନେରାଲ କାଟାଗୋରୀ ଯେଉଁମାନେ ଜିଡି ଦେଇଛନ୍ତି, ଜେନେରାଲ ଡ୍ୟୁଟି, ସେମାନେ ସବୁ କାଲି କ'ଣ କରିବେ ନା, ଆସିକରି କ'ଣ କରିବେ, 6:30 ସୁଦ୍ଧା ଆସି ପହଞ୍ଚିବେ। ତାଙ୍କର କାଲି କ'ଣ କରିଛି ନା, 200 ମିଟର ରେସ୍ କରିଛି। କାହାର? 200 ମିଟର ରେସ୍ କରିଛି 36 ସେକେଣ୍ଡରେ। କାହାର? ଆମର ପୁଅମାନଙ୍କର। ଆଉ ଝିଅମାନଙ୍କର ରଖିଛି 200 ମିଟର ରେସ୍କୁ 42 ସେକେଣ୍ଡ, ମ୍ୟାକ୍ସିମମ୍ 10 ମାର୍କ ପାଇଁ। ଆଉ ଯାହା ସବୁ ତୁମେ ସବୁ ନୋଟିଫିକେସନ୍ ପଢ଼ିଛ, ଜାଣିଛ, ମୁଁ ପୂର୍ବ ନୋଟିଫିକେସନ୍ ସବୁ ଦେଇଛି। ଯଦି କାହା ଦରକାର ଅଛି, 200 ମିଟର ରନିଂ ପାଇଁ କେତେ ମିଟି ଯେଉଁ କେତେ ମିନିଟ୍ ଲାଗୁଛି, କେତେ ସେକେଣ୍ଡ ଲାଗିବ, ସେ ସବୁ ଲେଖା ହେଇଛି। ତୁମେ ସେ ପୂର୍ବ ନୋଟିଫିକେସନ୍ ଭିଡ଼ିଓଟା ମୋର ଦେଖିଦେବ। ଆଉ ଗୋଟେ ରହିଲା କ'ଣ, 28 ତାରିଖ ଦିନ, 28 ତାରିଖ ଦିନ କ୍ଲବ ଯେଉଁ କୋବଲର, ଇଲେକ୍ଟ୍ରିସିଆନ୍, ଭେହିକିଲ୍ ମେକାନିକ୍। ଏଇଟା ତ ମୁଁ ଗୋଟେ ତା ସ୍ପେଶାଲ୍ ଆଣିବି। କ'ଣ କ'ଣ ଟ୍ରେଡ୍ ଟେଷ୍ଟ ପାଇଁ କ'ଣ କ'ଣ ତ ପଢ଼ିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ମୁଁ ତାର ସ୍ପେଶାଲ୍ ଭିଡ଼ିଓ ଆଣିବି। ଆଜି ସ୍ପେଶାଲ୍ କହିବାକୁ ଯିବି କ'ଣ ନା, ଆଜି ହେଉଛି କାଲି ପାଇଁ କ'ଣ ଦରକାର ଆଉ କେଉଁଠି ଏକ୍ଜାମ୍ଟା ହେବ। କାଲି ଆମର କେଉଁଠି ହେବ? କାଲି ହେଉଛି ଆମର ଏଇଠି ହେବ, ଗ୍ରାଉଣ୍ଡରେ ହେବ। ଦେଖନ୍ତୁ, ଏଇଟା ହେଉଛି ଗ୍ରାଉଣ୍ଡ। ଆପଣମାନେ ଯେଉଁମାନେ ପୂର୍ବଥରକ ଦେଇ ଆସିଥିଲେ, କେଉଁଠି ଯେଉଁ ଗ୍ରାଉଣ୍ଡ ମଝିରେ ଦେଇ ଆସିଥିଲେ, ଯେଉଁଠି ଫିଜିକାଲ୍ ମେଜରମେଣ୍ଟ ଏଫିସିଏନ୍ସି ଟେଷ୍ଟ ହେଉଥିଲା, ତାରି ସାଇଡ଼୍ରେ କରାହେଇଛି। ଏମିତି ଏମିତି ସର୍କଲ୍ ଟାଇପ୍ର କରାହେଇଛି। ଏଇ ସର୍କଲ୍ ଭିତରେ ତୁମେ ସବୁ ବାହାରେ ବାହାରେ ଦୌଡ଼ିବ। ଏଇଟା 200 ମିଟର ପୁରା ପ୍ରପର୍ କରାହେଇଛି। 200 ମିଟର ବାହାରେ ବାହାରେ ଦୌଡ଼ିବ 36 ସେକେଣ୍ଡରେ। ଏଇଟା ଟିକେ ଡିଫିକଲ୍ଟ ହେବ, କାରଣ 200 ମିଟର 36 ସେକେଣ୍ଡ ପାସ୍ କରିବା ଏତେ ଇଜି ନୁହେଁ। ସେଥିପାଇଁ ସମସ୍ତେ ଟିକେ ବି କନସିୟସ୍ ହୁଅ। ଆଉ କେମିତି ହେବ ଦେଖ, ଏଇଟା ହେଉଛି ତାର ସର୍କଲ୍ଟା। ଏଇଟା ଦେଖ, ଏଇଟା ଏମିତି ସବୁ ହେଇଥିବ। ଏଇ ସର୍କଲ୍ ସର୍କଲ୍ରେ ବୁଲିବ। କାଲି ସକାଳୁ ଚୂନ ପଡ଼ି ସେ ପୁଣି ରେଡ଼ି ହେଇଯାଇଥିବ। 200 ମିଟରଟା ପରେ ଲଙ୍ଗ୍ ଜମ୍ପ। ଏଇ 200 ମିଟରଟା ଏଇସବୁ ସର୍କଲ୍ ରହିବ। ଆଉ ଏଇଟା ମନେ ରଖ, 200 ମିଟରଟାକୁ ତୁମକୁ କୌଣସି ପ୍ରକାରର ମାନେ କ'ଣ, ଏମିତି ଯେମିତି ଛାଡ଼ୁଥିଲେ ଆମର ରୋଡ଼ରେ 15, 20 କି 40 ପିଲା, ସେମିତି ଛାଡ଼ିବେ। 15, 20 କି 10, ତାଙ୍କ ହିସାବରେ ଦେଖିକି ଛାଡ଼ିବେ। ତ ଏଇଠି ଗୋଟିଏ ଲାଇନ୍ରୁ ଛାଡ଼ିବେ। ତ ସେଇ ହିସାବରେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି। ଆରି ଭିତରେ ଛାଡ଼ିବେ। ଏଇ ଏରିଆ, ଏଇ ଏରିଆ ଭିତରେ ତୁମକୁ ଯିବାକୁ ପଡ଼ିବ। ଏଇ ଏରିଆ ଭିତରେ ଏମିତି ଯିବ। ତ ବେସିକାଲି ଶୁଣ, ସବୁ ପିଲା କ'ଣ କରନ୍ତି ନା, ଏଇ ଏରିଆ କଣରେ ରହନ୍ତି। ଏଇ କଣରେ ରହିଲେ କ'ଣ ହେବ? ସେ ଭାବନ୍ତି କି ଆମେ ସର୍କଲଟାକୁ ମାନେ କ'ଣ, ଏମିତି ଦେଇ କ୍ଲିୟର କରିବୁ। କିନ୍ତୁ ମୋ ମତରେ ତୁମେ ଯିଏ ବି ଯାଉଛ, ଯିଏ ରହିବାକୁ ଚାହୁଁଛ, ମାନେ ପ୍ରକୃତରେ ରନିଂ କରିବାକୁ ଚାହୁଁଛ, ଏଇ କଣରେ ରହିବ। ଏଇ କଣରେ ରହିଲେ କ'ଣ ହେବ ନା, ତୁମକୁ ସର୍କଲଟା କିଛି ବାଟ ପଛେ ହେଉଥିବ, ଲମ୍ବା ହେଇଯାଉ, ଏଇଠୁ ତୁମକୁ ସର୍ଟକଟ୍ ମାରିକିରି ମିଶି ପାରିବ। ଆଉ ଯଦି ତୁମେ ଏଠୁ ବାହାରିବାକୁ ଚେଷ୍ଟା କରୁଛ, ତାହେଲେ ଆଗ ପିଲା ଏଇ ଯେଉଁ ବୁଲିବେ, ତୁମେ କ'ଣ ହେବ ନା, ସେଠି ଜାକି ହେଇଯିବ। ତ ସେଥିପାଇଁ ତୁମ ରନିଂରେ ଡିଫିକଲ୍ଟ ହେବ। ସବୁବେଳେ ପାଇଁ ବାହାରେ ରହିବାକୁ ଚେଷ୍ଟା କରିବ ଆଉ ଆଗରେ ଫାଷ୍ଟକୁ ଦୁଇ ଲାଇନ୍ ଭିତରେ ରହିବାକୁ ଚେଷ୍ଟା କରିବ। ସବୁ ପିଲାଙ୍କୁ ମୁଁ କହୁଛି, କାରଣ ଅଳ୍ପ ପିଲା ଛାଡ଼ିଲେ ତ କିଛି ଅସୁବିଧା ନାହିଁ। ଏଇ ଲାଇନ୍ ଏମିତି ରୋଟେସନ୍ ୱାଇଜ୍ ବୁଲିବ। ଏଇଟା ହେଉଛି ସିଷ୍ଟମ୍। ତାପରେ କ'ଣ କହିଲା? ଏଇଟା ରନିଂ ପ୍ଲେସ୍ ସବୁ ଦେଖୁଛ। ଏଇସବୁ ଏମିତି ରୋଟେସନ୍, ମାନେ ଯେଉଁ ଆମର ଟେଣ୍ଟଟା ମଝିରେ ହେଇଥିଲା, ତା ଟୋଟାଲ୍ ସର୍କଲ୍ ଯାକ ରନିଂ କରିବ। ଗ୍ରାଉଣ୍ଡ ରନିଂ ହେବ। ଗ୍ରାଉଣ୍ଡ ରନିଂ ଟିକେ ଡିଫିକଲ୍ଟ ହେବ, କାରଣ ଦେଖ, 200 ରୋଡ଼ଟା କ'ଣ ସିଧାକୁ ସିଧା ପଳେଇଲା, ଯେତିକି ମିଟର ସେତିକି ପଳେଇଲା। କିନ୍ତୁ ଗ୍ରାଉଣ୍ଡ ରନିଂ 200ରୁ ଟିକେ ଅଧିକା କମ୍ ବେଶୀ ହେଇଯିବ, କାହିଁକିନା ତୁମେ ଅଲରେଡ଼ି ତ ବାହାରେ ବାହାରେ ଯିବ ନା। ଇଏ ରହିଲା ଗ୍ରାଉଣ୍ଡ ଏରିଆ ସବୁ ଦେଖୁଛ। ଆଉ ରହିଲା ବାସ୍ ଲଙ୍ଗ୍ ଜମ୍ପ ଏରିଆ। ଇଏ ଦେଖନ୍ତୁ ଲଙ୍ଗ୍ ଜମ୍ପ ଏରିଆ। ଲଙ୍ଗ୍ ଜମ୍ପରେ ଦୁଇଟା କରିଛନ୍ତି। ଗୋଟେ ଝିଅମାନଙ୍କ ପାଇଁ ଗୋଟେ କରିଛନ୍ତି, ଗୋଟେ ପୁଅମାନଙ୍କ ପାଇଁ କରିଛନ୍ତି। ଯଦି କାଲି ସକାଳେ କିଛି ଅସୁବିଧା ନାହିଁ, ଯଦି ପୁଅମାନଙ୍କ ପାଇଁ ମୋ ମତରେ ବେଷ୍ଟ ଏଇ ଗୋଟାକ ହେଇଛି। ଏଇଟା ବହୁତ ଟିକେ ବଢ଼ିଆ ହେଇଛି। ବହୁତ ମୋତେ ଲାଗୁଛି ଆଠରୁ ଏଇଟା ବଢ଼ିଆ ହେଇଛି। ଏଇଟା ଆମର ଆଗରୁ ଥିଲା। ଏଇଥିରେ ସବୁ ରନିଂ ଲଙ୍ଗ୍ ଜମ୍ପ ମାରୁଥିଲେ। ଏଇଟା ବି ଭଲ ହେଇଛି, କିଛି ଅସୁବିଧା ନାହିଁ। ଏଇଥିରେ ସମସ୍ତଙ୍କୁ ପ୍ରାୟତଃ ଲଙ୍ଗ୍ ଜମ୍ପ ମରେଇବେ। ଆଉ ଯେଉଁମାନେ ଲଙ୍ଗ୍ ଜମ୍ପ ମାରିବେ ପ୍ରିପାରେସନ୍ କରିଥିବ, ସମସ୍ତେ ଚେଷ୍ଟା କରିବେ 12 ଫୁଟ ଉପରୁ, ମାନେ ଫୁଲ୍ରୁ ଫୁଲ୍ ମାର୍କ। କେହି ଗୋଟେ ତଳ ଯାଇ ଯିବନି, ସବୁ ଫୁଲ୍ ମାର୍କ ଆଣିବାକୁ ଚେଷ୍ଟା କରିବ। ସିଲେକ୍ସନ୍ ଯାହା ବି ହଉ, ଆମ ଚେଷ୍ଟା ଆମେ କରିବା। ଆମର ପ୍ରପର୍ ଯେତିକି ଯାହା ମାଗିଛି, ଆମେ ସବୁ ଦେବା ଆଉ ଫୁଲ୍ ମେହନତ କରିବା। ଆମେ କୌଣସି ଜାଗାରେ କୌଣସି ଜିନିଷ ଛାଡ଼ିବାନି କି ଆମେ ପରେ ପୁଣି ଭାବିବାନି କି ଆମେ କାହାକୁ ଲକ୍ଷ୍ୟ କରିବା କି ଆମକୁ କେତେ କି ସାହାଯ୍ୟ କରିବେ କି କ'ଣ ହେବ କି ଆମକୁ ଟିକେ, ସେମିତି ନାହିଁ। ଆମେ ଆମ ଦମରେ ଲଢ଼ିବା, ଆମେ ଆମ ଦମରେ ଚାକିରି ପାଇବା। ଏଇଆ ହେଉଛି କଥା। ଏଇଟା ହେଉଛି ଏ ସିଷ୍ଟମଟା। ଏଇଠୁ ଲଙ୍ଗ୍ ଜମ୍ପର ଏରିଆ ଏଇଟା ଦେଖନ୍ତୁ। ଏଇଟା ହେଉଛି ସବୁଠାରୁ ବେଷ୍ଟ। ଏଇଟା ଏଇଟା ହିଁ ସମସ୍ତଙ୍କୁ କାଲି ଦେବେ। ଏଇଟା ଲଙ୍ଗ୍ ଜମ୍ପ ଏରିଆ ସବୁ ଦେଖିଲେ, ଏଇଟା ସବୁ ରନିଂ ଏରିଆ। ଆଉ କ'ଣ ଡାଉଟ୍ ଯାହାର ଅଛି? ଆଉ ନେକ୍ସଟ ଭିଡ଼ିଓ ଟ୍ରେଡ୍ ଚୁଜ୍ କେମିତି ହେବ, ଟ୍ରେଡ୍ରେ କ'ଣ କ'ଣ ପଡ଼ିବ, ଟ୍ରେଡ୍। ହଁ, ମୋତେ କିଛି ପିଲା କମେଣ୍ଟ କରିଥିଲେ କି ଆମର ସୁଇପର ମାନଙ୍କ ପାଇଁ କ'ଣ କ'ଣ ଟ୍ରେଡ୍ ଦରକାର। ମୁଁ ସୁଇପର ମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଗୋଟେ କରିବି। ସୁଇପର ମାନେ କ'ଣ ଟୁଲ୍ କିଟ୍ ଆଣିବେ, କ'ଣ ଆଣିବେନି, କ'ଣ ଦରକାର, ମୁଁ ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିବି। ତ ଆଜି କରିଦେବି, କାଲି ଅପଲୋଡ଼ ହେଇଯିବ। ତାଙ୍କର ଯେବେ ଅଛି, ସେମାନେ ସବୁ ଦେଖିକିରି ସେଇ ହିସାବରେ ପ୍ରିପାରେସନ୍ ହେଇଯିବ। ଯେଉଁମାନଙ୍କର ସୁଇପର ଅଛି, ସୁଇପର ଆଉ ଯାହାର ସବୁ ଯାହା ଅଛି, ମୁଁ ଧୀରେ ଧୀରେ ଡେ ବାଇ ଡେ ଯାହା ରହିବ, ତା ପୂର୍ବରୁ ମୁଁ ଛାଡ଼ିବି। ତ ଏଗୁଡ଼ା ସବୁ ରନିଂ ଏରିଆ ଦେଖୁଛନ୍ତି। ଏଇଟା ତ ନୋଟିଫିକେସନ୍ଟା। ଆଉ ଯଦି ଏତିକି, ଏଇଗୁଡ଼ା ସବୁ ରନିଂ ଏରିଆ ଗୁଡ଼ା, ଏଗୁଡ଼ା ସବୁ ମୁଁ ଦେଖିଥିଲି ଆଜି ସକାଳେ ସବୁ। ଏଇଟା ଏ ବାହାର ଗ୍ରାଉଣ୍ଡଟା ଦେଖୁଛନ୍ତି। ଏ ବାହାର ଗ୍ରାଉଣ୍ଡଟା ଆଗରୁ ଆଗରୁ ଆମର ରନିଂ ହେଉଥିଲା, କିନ୍ତୁ ଆପଣମାନଙ୍କ ଯେହେତୁ 200 ମିଟର ଛୋଟ ଗ୍ରାଉଣ୍ଡ, ଏଇଗୁଡ଼ା କରାହେଇଛି। ଏଇଟା ସୁବିଧା ହେବ, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କ ପାଇଁ ଡିଫିକଲ୍ଟ ହେବ। ଯେଉଁମାନେ ରନିଂ ପିଲା, ପ୍ରକୃତରେ ଯେଉଁମାନେ ମେହନତ କରୁଛନ୍ତି, ସେମାନେ ଚାକିରି ପାଇବେ। କିଛି ଅସୁବିଧା ନାହିଁ, କେଉଁଠି କିଛି ଅସୁବିଧା ହେବନି। ସମସ୍ତେ ଯେ ଡେଡିକେସନ୍ ଦିଅ, ଭରସା ରଖ, ସବୁ ହେବ। ଆଉ କାହାର କ'ଣ ଡାଉଟ୍ ଅଛି? ଯାହା ଡାଉଟ୍ ରହିବ ମୋତେ, ମୁଁ ହ୍ୱାଟ୍ସଆପ୍ ନମ୍ବର ସେ ଡେସ୍କ୍ରିପସନ୍ ଦେଉଛି। ଆଉ ସମସ୍ତେ କମେଣ୍ଟ କରିବେ। ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ଯାହା ହେଉଥିବ କେହି ମାଇଣ୍ଡ କରିବନି। କିନ୍ତୁ ରହୁଛି, ଜୟ ଜଗନ୍ନାଥ।